এইটা লাইট দেবে ଏଇଗୁଡ଼ା କେଉଁଟା ଅଛି ଲେଜର୍ ଲାଇଟ୍ ପଡ଼ିବ ଏମିତି ଚକୋଲେଟ୍ ବି ରହିବ ସ୍ପିନର୍ ବାଲା କେତେ ଆସୁଛି? ଇଏ ବି 100 क्या चाहिए ये सब ये सब चॉकलेट ଚକୋଲେଟ୍ ସବୁ ସେ ଦେଉଛି ଏଇଟା ଗୋଟେ ବଏଜ୍ ନା ଗାର୍ଲସ୍ ଗାର୍ଲସ। ଚକୋଲେଟ୍ ରହିବ ବାହାରକୁ ଗଲେ କ୍ୟାରି ବି କରିପାରିବ କେତେ ଆସୁଛି? ଏଇଟା ସବୁ 100 ଅଛି 200 ହଁ କଲର୍ ବି ଅଛି तो ऐसे